8 ଲକ୍ଷ କୋଟି ଟଙ୍କା ପଠାଇଲେ ତା ଭିତରେ 10,000 କୋଟି ଟଙ୍କା କେବଳ ପିଇବା ପାଣି ପାଇଁ ରଖିଲେ। ପିଇବା ପାଣି ପାଇଁ ମା ମାନେ କଷ୍ଟରେ ନ ରହନ୍ତୁ, ସ୍ୱଚ୍ଛ ପିଇବା ପାଣି ଟିକେ ମିଳୁ, ତେଣୁ ପାଣି ପାଇଁ 10,000 କୋଟି ଟଙ୍କା ରଖିଲେ। ନରେନ୍ଦ୍ର ମୋଦି ଦିଲ୍ଲୀରୁ ଏ ଯୋଉ 8 ଲକ୍ଷ କୋଟି ଟଙ୍କା ପଠାଇଲେ ତା ଭିତରେ 10,000 କୋଟି ଟଙ୍କା କେବଳ ପିଇବା ପାଣି ପାଇଁ ରଖିଲେ। ପିଇବା ପାଣି ପାଇଁ ମା ମାନେ କଷ୍ଟରେ ନ ରହନ୍ତୁ, ସ୍ୱଚ୍ଛ ପିଇବା ପାଣି ଟିକେ ମିଳୁ, ତେଣୁ ପାଣି ପାଇଁ 10,000 କୋଟି ଟଙ୍କା ରଖିଲେ। ଭାଇମାନେ ଡାକ୍ତର ଅଛନ୍ତି, ହସ୍ପିଟାଲରେ ଡାକ୍ତର ଅଛନ୍ତି, ସ୍କୁଲରେ ଶିକ୍ଷକ ଅଛନ୍ତି। ଆଉ ଗୋଟେ କଥା କହ, ଏଠୁ କାମ ପାଇଁ ଲୋକ ଘର ଛାଡ଼ିକି ବାହାରକୁ ଯାଉଛନ୍ତି ନା ନାହିଁ? କାମ ଏଇଠି କରୁଛନ୍ତି ନା ବାହାରକୁ ଯାଉଛନ୍ତି? ତାହେଲେ ଇଏ 24 ବର୍ଷର ସରକାର ବଦଳିବା ଦରକାର। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।